ଫେବୃଆରୀ 13, 2020 ଖବର ଆସିଲା ରାତି ଅଧିଆ ବ୍ରଜରାଜନଗରର ହେଭିୱେଟ୍ ନେତା ଅନୁପ ସାଏଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୁଲିସ। 4 ବର୍ଷ ତଳେ ଏକ ହତ୍ୟା ମାମଲା ସହିତ ଅନୁପ ଜଡ଼ିତ ଥିବାରୁ ତାଙ୍କୁ ପୁଲିସ ଉଠାଇ ନେଇଥିବା ଜଣାପଡ଼ିଥିଲା। ଏହାର ଦିନକ ପରେ ଅନୁପ କିପରି ନିଜର ପୂର୍ବତନ ପ୍ରେମିକା କଳ୍ପନା ଦାସ ଓ ତାଙ୍କ ଝିଅକୁ ଅତି ଚତୁରତାର ସହିତ ହତ୍ୟା କରିଥିଲେ ତାର ଖୁଲାସା କରିଥିଲା ଛତିଶଗଡ଼ ପୁଲିସ। ପୋଲିସର କହିବା ଅନୁଯାୟୀ 2016 ମସିହା ମେ 7 ତାରିଖରେ କଳ୍ପନାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଛତିଶଗଡ଼ର ରାୟଗଡ଼ ନେଇଯାଇଥିଲେ ଅନୁପ। ହମିରପୁର ଜଙ୍ଗଲକୁ ନେଇ ଲୁହା ରଡ଼ରେ କଳ୍ପନାଙ୍କୁ ଓ ତାଙ୍କ ଝିଅକୁ ଆକ୍ରମଣ କରିବା ସହିତ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଥିଲେ। ପୁରା ଘଟଣାରେ ତାଙ୍କ ଡ୍ରାଇଭର ଅନୁପଙ୍କୁ ସାହାଯ୍ୟ କରିଥିଲେ। କଳ୍ପନାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କଠାରୁ ସୁରାଗ ପାଇ ଫୋନ୍ କଲ୍ ଆଧାରରେ ଅନୁପଙ୍କ ପାଖରେ ପହଞ୍ଚିଥିଲା ଛତିଶଗଡ଼ ପୁଲିସ।